ଶଶାହାଣ୍ଡି ପଞ୍ଚାୟତରେ ସଫେଇ ସଚେତନତା ଅଭିଯାନ, ପ୍ଲାଷ୍ଟିକ୍ ମୁକ୍ତ ପଞ୍ଚାୟତ ଗଠନ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ପଞ୍ଚାୟତ କର୍ମଚାରୀ ଓ ଅଙ୍ଗନବାଡି କର୍ମଚାରୀଙ୍କ ପକ୍ଷରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଶୁକ୍ରବାର ସକାଳ 7ଟାରୁ ଏହି ମେଗା ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ, ଅଙ୍ଗନବାଡି କର୍ମୀ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟ କର୍ମଚାରୀ, ବିଭିନ୍ନ ସଂଗଠନ, ଯୁବଗୋଷ୍ଠୀ ଏହି ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସର, ପ୍ରବେଶ ରାସ୍ତା ଏବଂ କାର୍ଯ୍ୟାଳୟକୁ ସଫା କରିଥିଲେ। ଏଥିସହିତ କାର୍ଯ୍ୟାଳୟକୁ ଆସିଥିବା ଜନସାଧାରଣ ଓ ବ୍ୟବସାୟୀମାନଙ୍କୁ ପଲିଥିନ୍ ବ୍ୟବହାର ବାରଣ କରିବା ସହ ଆବର୍ଜନା କୁଣ୍ଡରେ ଆବର୍ଜନା ପକାଇବାକୁ ପରାମର୍ଶ ଦିଆଯାଇଥିଲା ଏବଂ ପ୍ରତି ସପ୍ତାହରେ ଗୋଟିଏ ଦିନ ସ୍ୱାସ୍ଥ୍ୟକେନ୍ଦ୍ର, ପାର୍କ, ପଞ୍ଚାୟତ କାର୍ଯ୍ୟାଳୟ ଓ ଖେଳ ପଡ଼ିଆଠାରେ ସଫେଇକୁ ନେଇ ଏହି ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଫେଇ ଅପନାଓ ଓ ବିମାରୀ ଭଗାଓ ସ୍ଲୋଗାନ ଦିଆଯାଇଥିଲା। ଏହିପରି ବରିଗୁମା ସହର ସମେତ ବ୍ଲକର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ଓ ବିଭିନ୍ନ ସ୍ଥାନରେ ପରିମଳକୁ ନେଇ ଲୋକଙ୍କୁ ସଚେତନ କରାଯିବ ଏବଂ ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନମାନଙ୍କରେ ପରିବେଶ ସ୍ୱଚ୍ଛତା ନାଁରେ ପଞ୍ଚାୟତରେ ପ୍ଲାଷ୍ଟିକ୍ ପ୍ରଦୂଷଣ ହେବ ନାହିଁ ତା ପ୍ରତି ଯତ୍ନବାନ ହେବା ସହ ଏକ ପଲିଥିନ୍ ମୁକ୍ତ ସହର ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ଆମେ ସମସ୍ତେ ସଚେତନ ହୋଇ ଆମ ଆଗାମୀ ପିଢ଼ିକୁ ସୁସ୍ଥ ପରିବେଶ ଓ ସୁସ୍ଥ ବାତାବରଣ ଦେଇକି ଯିବା ବୋଲି କହିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀ।